ଆସିଛି ଓଡ଼ିଶାର ଗଣପର୍ବ ରଜ। ଆଜି ଆମେ ଆସି ପହଞ୍ଚିଛୁ ନୀଳାଦ୍ରି ବିହାରର ଏକ ଅଞ୍ଚଳରେ ଯେଉଁଠି ରଜ ସେଲିବ୍ରେଟ କରୁଛନ୍ତି ଘରେ ରହିକି। ଏ ରଜ ହେଉଛି ରଜ ସଂକ୍ରାନ୍ତି, ଆଜି ଦ୍ୱିତୀୟ ଦିନର ରଜ ଆମେ କହିପାରିବା। ସିଧାସଳଖ କ୍ୟାମେରା ପର୍ସନ୍ଙ୍କୁ ଅନୁରୋଧ କରିବି, ସେ ପୁରା ଦୃଶ୍ୟ ଦେଖେଇବେ କେଉଁଭଳି ଭାବରେ ରଜ ସେଲିବ୍ରେଟ କରାଯାଉଛି। ପିଲାମାନେ ଅଳତା ଲଗାଉଛନ୍ତି, ଆପଣ ନେଲପଲିସ୍ ଲଗାଉଛନ୍ତି, ଯାହା ଯାହା କୁଆଁରୀ ମନରେ ଗୋଟେ ଉତ୍ସାହ ଥାଏ ରଜ ସେଲିବ୍ରେସନ୍ କରିବା ପାଇଁ। ପୁରା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କେଉଁଭଳି ଗୋଟେ କୁନି ପିଲାଟିଏ ନେଲପଲିସ୍ ଲଗାଇ ଦେଉଛି, କିଏ ମେହେନ୍ଦି ଲଗାଇ ଦେଉଛି, ତ କିଏ ଅଳତା ଲଗାଇ ଦେଉଛି, କିଏ ଦୋଳି ଖେଳୁଛି, ତ କେଉଁଠି ପିଠାପଣାର ଆସର ଜମିଛି। ପୁରା ମାହୋଲ ବର୍ତ୍ତମାନ ରଜର ହୋଇଛି, ସମସ୍ତଙ୍କ ମନରେ ଉତ୍ସାହ ରହିଛି। କେମିତି କ'ଣ ସେମାନେ ସେଲିବ୍ରେସନ୍ କରୁଛନ୍ତି ତାକୁ ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା କ'ଣ ରହିଛି, ତାଙ୍କର ପ୍ରତିକ୍ରିୟା କେତେ ସେମାନେ ଉତ୍ସାହ, ଯେହେତୁ କରୋନା ମହାମାରୀ ରହିଛି କେଉଁଭଳି ଭାବରେ ସେମାନେ ଆଜି ରଜ ସେଲିବ୍ରେଟ କରୁଛନ୍ତି ତାଙ୍କଠୁ ପଚାରି ବୁଝିବା। ଗୋଟେ ଛୋଟ ଛୁଆଟେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାସ୍କ ଲଗାଇଛି, ଆଉ ସିଏ ନେଲପଲିସ୍ ଲଗାଉଛି, ଅଳତା ଲଗାଉଛି, ତାଙ୍କଠୁ ପଚାରି ବୁଝିବା ଭଉଣୀ କ'ଣ କେମିତି ରଜ ସେଲିବ୍ରେସନ୍ କରୁଛନ୍ତି ଏଥର। ଆମର ତ ବହୁତ ଖୁସିରେ ଆମେ ପାଳନ କରୁଛୁ, କରୋନା ଟାଇମ୍ରେ ବି ଏତେ ଖୁସିରେ ଲୋକମାନେ ଭାବୁଛନ୍ତି କରୋନା ଟାଇମ୍ରେ ସବୁକିଛି ବନ୍ଦ ହେଇଯିବ, କିନ୍ତୁ ଆମେ ଘରେ ରହିକି ବହୁତ ଭଲ ଭାବରେ ସେଲିବ୍ରେସନ୍ କରିପାରୁଛୁ। ସମସ୍ତେ ମାସ୍କ ପିନ୍ଧିଛୁ, ଆଉ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ ବି କରୁଛୁ। ମାସ୍କ ଲଗାଇକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବର୍ତ୍ତମାନ ରଜ ପାଳନ କରୁଛନ୍ତି। ପୁରା ଦୃଶ୍ୟ ଆପଣମାନେ ମୋ ପଛରେ ଦେଖିପାରୁଥିବେ କେଉଁଭଳି ଭାବରେ ପରିବାର ପୁରା ଏକାଠି ହୋଇଛନ୍ତି, ସମସ୍ତେ ସୋସିଆଲ ଡିଷ୍ଟାନ୍ସକୁ ଧ୍ୟାନରେ ରଖିକି। ପିଲାମାନେ ଯେହେତୁ ସବୁବେଳେ ରଜ ଖେଳି ଦୋଳି ଖେଳିବା ପାଇଁ ଭଲ ପାଆନ୍ତି, ଏ ଦୋଳି ସହିତ ବିଭିନ୍ନ ପ୍ରକାର ସାମଗ୍ରୀ ସେମାନେ ରଖିଛନ୍ତି, ଯାହାକି କୁଆଁରୀ ମନରେ କୁଆଁରୀର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି କରିଥାଏ। ପୁରା ପରିବାର ସେମାନଙ୍କ ସହିତ ଯୋଡ଼ି ହୋଇଛି। ଏ ଯେଉଁ ପାଗ ରହିଛି ଯାହା କୁହାଯାଏ ମେଘ ଆଉ ମାଟିର ମିଳନ ହେଉଛି, ଆଷାଢ଼ ମାସର ଆରମ୍ଭରେ ରଜ ଆରମ୍ଭ ହୋଇଥାଏ। ଆମ ସହିତ କିଛି କୁଆଁରୀ ଅଛନ୍ତି ଯେଉଁମାନେ ଦୋଳି ଖେଳୁଛନ୍ତି, ଖୁବ୍ ସୁନ୍ଦର ସଜ ହୋଇଛନ୍ତି ସେମାନେ ଆଉ ଦୋଳି ଖେଳୁଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା କେଉଁଭଳି ଭାବରେ ଦୋଳିରେ ବସିକି ଆପଣ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି, କେମିତି ରଜ ସେଲିବ୍ରେଟ କରୁଛନ୍ତି? ରଜ ଦୋଳିରେ ବସି ବହୁତ ଖୁସି ଲାଗୁଛି, ଯେହେତୁ ଲକଡାଉନ ହେଇଛି କୁଆଡ଼େ ଯାଇ ହଉନି, ଆମ ବସ୍ତି ଭିତରେ ସେଲିବ୍ରେଟ ହଉଛି, ତେଣୁକରି ସମସ୍ତେ ମିଳିମିଶିକି କିଛି ପିଠା ଆଉ ସାଙ୍ଗମାନେ ମିଶିକି ଦୋଳି ମାନେ ଦୋଳି ବନେଇଛନ୍ତି, ଦୋଳି ଖେଳୁଛୁ, ଟିକେ ବହୁତ ଭଲ ଲାଗୁଛି। ଦୋଳି ଖେଳୁଛନ୍ତି ବହୁତ ଭଲ ଲାଗୁଛି, କାହିଁକିନା କରୋନା ମହାମାରୀ ସମୟ କୁଆଡ଼େ ଯାଇପାରୁନାହାନ୍ତି, ଘରେ ରହିଛନ୍ତି, ଭାଇମାନେ ତାଙ୍କର ଦୋଳି ଲଗାଇ ଦେଇଛନ୍ତି ଯେଉଁ କଥା କହୁଥିଲେ। ଆଉ ଜଣେ କୁଆରୀ ଆମ ସହିତ ଅଛନ୍ତି, ଆପଣ ବି ଖୁବ୍ ସୁନ୍ଦର ସଜ ହୋଇଛନ୍ତି, କ'ଣ କହିବେ ଏଥରକ ମାସ୍କ ଲଗାଇକି ଆପଣ ଘରେ ରହୁଛନ୍ତି ରଜ ସେଲିବ୍ରେଟ କରୁଛନ୍ତି, କେଉଁଭଳି ଭାବରେ ଆପଣଙ୍କୁ ଖୁସି ଲାଗୁଛି? ଦୋଳିରେ ବସି କାରଣ ଟିକେ ଖୁସି ଲାଗୁଛି, ସେ ଘରେ ଲକଡାଉନ ଟିକେ ବି ହେଲେ ମାନେ ବହୁତ ଟିକେ ଇଏ ସାଙ୍ଗମାନଙ୍କ ସହିତ ଟିକେ ବି ହେଲେ ମିଳିମିଶି ହେଇପାରୁନି, ଟିକେ ସାଙ୍ଗମାନଙ୍କ ସହିତ ଟିକେ ସେଲିବ୍ରେଟ କରୁଛି ଦୋଳିରେ, ସେଇଟା ଆମେ ବସିକି ଟିକେ ଖୁସି ଲାଗୁଛି। ପରିବାର ସହିତ ଏବେ ଟିକେ ଖୁସି ମନେ, ପରିବାର ସହିତ ଯାହା କହୁଥିଲେ ସେ ପରିବାର ସହିତ ବର୍ତ୍ତମାନ ରଜ ସେମାନେ ସେଲିବ୍ରେସନ୍ କରୁଛନ୍ତି, କାହିଁକି ନା କରୋନା ମହାମାରୀ ସମୟ ସେମାନେ ବାହାରକୁ ଯାଇପାରିବେ ନାହିଁ, ତେଣୁ ଘରେ ରହିକି ସେମାନେ ରଜ ପାନ ମଧ୍ୟ ଆପଣ ଦୃଶ୍ୟ ମୋ ପଛପଟରେ ଦେଖିପାରୁଥିବେ, ରଜ ପାନ ରହିଛି, ରଜ ଗୀତ ମଧ୍ୟ ରହିଛି, ଯେଉଁ ରଜ ଗୀତ ମନେ ଦୋଳିରେ ବସି କୁଆରୀଟିଏ ଖେଳେ ସେଇ ଗୀତ ସେମାନେ ଲଗାଇଛନ୍ତି, ଆଉ ସେ ରଜ ଗୀତରେ ଝୁମୁଛନ୍ତି। ଏବଂ ତା ସହିତ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ମଣ୍ଡା ପିଠା ରହିଛି, ଛଣା ପିଠା ମଧ୍ୟ କିଛି ରହିଛି, ପାନ ଯେଉଁ ପାନ କି ସମସ୍ତେ ଭଲ ପାଆନ୍ତି ରଜରେ ଖାଇବା ପାଇଁ, ତା ସହିତ ଗୋଟେ ସୁନ୍ଦର ପୋଡ଼ ପିଠା ରହିଛି, ତା ଦେହରେ ବିଭିନ୍ନ ପ୍ରକାର ସାମଗ୍ରୀ ସେମାନେ ପକାଇ ପୋଡ଼ ପିଠା ତିଆରି କରିଛନ୍ତି। ଆମେ ତାଙ୍କଠୁ ପଚାରି ବୁଝିବା କେଉଁଭଳି ଭାବରେ ଆଜି ପୋଡ଼ ପିଠା ତିଆରି କରିଛନ୍ତି, କ'ଣ କ'ଣ ବିଶେଷତା ଆଜି ରହିଛି ତାଙ୍କଠୁ ପଚାରି ବୁଝିବା, ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ଆଜିର ବିଶେଷତ୍ୱ, ଆଉ ପୋଡ଼ ପିଠା ଛଡ଼ା ଆଉ କ'ଣ କ'ଣ ପିଠା ସିଏ ତିଆରି କରିଛନ୍ତି। ଆଣ୍ଟି କ'ଣ କହିବେ, କ'ଣ କ'ଣ ପିଠା ଆଜି ତିଆରି କରିଛନ୍ତି, କେମିତି ସେଲିବ୍ରେସନ୍ କରୁଛନ୍ତି? କ'ଣ କହିବେ ତ କରୋନା ପାଇଁ ବହୁତ ମନ ଦୁଃଖ, ଆଉ କରୋନା ପାଇଁ ତ କିଛି କରିହେଲାନି, ଯାହା ଘରେ ଥାଇକି ସେଲିବ୍ରେଟ କରିବା କଥା, ମୁହଁରେ ମାସ୍କ ବାନ୍ଧି ସାନିଟାଇଜ କରି ଘର ଭିତରେ ଯାହା ରଜ ସେଲିବ୍ରେଟ କରିବା କଥା ସେମିତି କରୁଛନ୍ତି। ଆଉ ପିଠା ପୋଡ଼ ପିଠା କରୁଛୁ, ରଜ ପାନ କରୁଛୁ, ଆରିସା ପିଠା କରୁଛୁ, କାକରା ପିଠା କରିଛୁ। ସାଧାରଣ ସାନିଟାଇଜ କରିକି ମାସ୍କ ବାନ୍ଧି ଯାହା ରଜ ସେଲିବ୍ରେଟ କରନ୍ତି ଘରେ ରହି ସେଲିବ୍ରେଟ କରିବା ପାଇଁ। ପୋଡ଼ ପିଠା ଆମର ତା ଦେହରେ ଯାହା ସବୁ ପଡ଼େ ନଡ଼ିଆ ଗୁଡ଼ ଛେନା ଯାହା ଯେମିତି ଦିଆ ହୁଏ ସେମିତି ଦିଆ ହେଇକି ପୋଡ଼ ପିଠା ବନା ହେଇଛି ଆଉ।
ହୋଇଯାଇଛି। ତେଣୁ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ସେ ପୋଡ଼ ପିଠା ତିଆରି କରିଛନ୍ତି ଏବଂ ଆଜି ଘରେ ରହିକି ପିଲାମାନଙ୍କ ସହିତ ରଜ ମଧ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତି କେଉଁଠି ନା କେଉଁଠି ସେଲିବ୍ରେସନ୍ କରୁଛନ୍ତି, କାହିଁକି ନା କରୋନା ମହାମାରୀ ରହିଛି, ବାହାରକୁ ଗଲେ ହୁଏତ ଅସୁରକ୍ଷିତ ହୋଇପାରନ୍ତି। ପ୍ରଶାସନର ସେପଟେ ନିୟମ ମଧ୍ୟ ରହିଛି କି ଘରେ ରହିବା ଆଉ ରଜ ସେଲିବ୍ରେସନ୍ କରିବା। ଏ ରହିଛି ନୀଳାଦ୍ରି ବିହାର ଅଞ୍ଚଳର ଦୃଶ୍ୟ, ଯେଉଁଠି ପିଲାମାନେ ବହୁତ ଧୁମ୍ଧାମ୍ରେ କରୋନା ମହାମାରୀକୁ ଆଖି ଆଗରେ ରଖି ମାସ୍କ ଲଗାଇ ସାନିଟାଇଜର ହୋଇ ସେମାନେ ରଜକୁ ସେଲିବ୍ରେଟ୍ କରୁଛନ୍ତି ଆଉ ବେଶ୍ ଉତ୍ସାହର ଯାହା ଦୃଶ୍ୟ ରହିଥିଲା ସେମାନେ ସେଲିବ୍ରେସନ୍ କରୁଛନ୍ତି। ଆଉ ଯଦି ଏବର୍ଷ ସେମାନେ ମାସ୍କ ଆଉ ସାନିଟାଇଜର ଲଗାଇକି ଏଇ ରଜକୁ ସେଲିବ୍ରେସନ୍ କରୁଛନ୍ତି, ତାହେଲେ ଆଗାମୀ ଦିନରେ ହୁଏତ ଯେମିତି ଆମେ ପୂର୍ବରୁ ଧୁମ୍ଧାମ୍ରେ ରଜ ପାଳନ କରୁଥିଲେ, ହୁଏତ ଆଗାମୀ ଦିନରେ ଆମେ ଯଦି ଆଜିଠୁ ସତର୍କ ରହିବା ତାହେଲେ ଆଗାମୀ ଦିନରେ ଭଲ ଭାବରେ ରଜ ସେଲିବ୍ରେସନ୍ କରିବା ବୋଲି ତାଙ୍କର ମତ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ସୁପ୍ରାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।